ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 22 ତାରିଖ, ରବିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆପଣମାନେ କୋଉ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଲେଖନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ ଖବର। ଏମାନଙ୍କୁ ଏପ୍ରିଲରେ ମିଳିବ 3 ମାସର। ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡ ଧାରୀ ଅଛନ୍ତି, ଯେଉଁମାନେ ପ୍ରତି ମାସରେ ରାସନ କାର୍ଡ ମାଧ୍ୟମରେ ରାସନ ପାଆନ୍ତି। କିନ୍ତୁ ଏହି ଏପ୍ରିଲ ମାସରେ ରାସନ କାର୍ଡଙ୍କ ଧାରୀଙ୍କ ପାଇଁ ଯଥେଷ୍ଟ ଅସ୍ୱସ୍ତି ଆଣିଛି। ମୁଦ୍ରାସ୍ଫୀତିର ଏହି ଯୁଗରେ ଯେତେବେଳେ ପରିବାର ବଜେଟ କଷ୍ଟକର ହେଉଛି, ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହା ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏବେ ପ୍ରତି ମାସରେ ରାସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକା ସାଙ୍ଗରେ 3 ମାସର ରାସନ ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ଏହା ସମୟ ବଞ୍ଚାଇବା, ବାରମ୍ବାର ଧାଡ଼ିରେ ଠିଆ ହେବା ଆବଶ୍ୟକତା ଦୂର କରିବ ଏବଂ ଦୂରଦୂରାନ୍ତର ଆସୁଥିବା ଲୋକଙ୍କ ଆଶ୍ୱସ୍ତି ଦେବେ। ଏହି ସୁବିଧା କିପରି ପାଇବେ, ତାହା ଜାଣନ୍ତୁ। ଏହି ନୂତନ ସରକାରୀ ବ୍ୟବସ୍ଥା ଅନୁଯାୟୀ, ଯୋଗ୍ୟ ରାସନ କାର୍ଡଧାରୀମାନେ ଏବେ ଏପ୍ରିଲ, ମେ ଏବଂ ଜୁନ 2026ର ଏକାଥରକେ ରାସନ ପାଇବେ। ଏହାର ଅର୍ଥ ହେଉଛି, ପ୍ରତି ମାସର ରାସନ ଦୋକାନକୁ ଯିବାର ଆବଶ୍ୟକତା ଆଉ ରହିବ ନାହିଁ। ଚାଲନ୍ତୁ ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶେଷ ହେଲା ଗୁରୁତ୍ୱପୂର୍ଣ୍ଣ ବୈଠକ। 25ରେ ହେବ ଅଳଙ୍କାର ଗଣତି ମଣତି। ଆସନ୍ତା 25 ତାରିଖ ବୁଧବାର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମାହେନ୍ଦ୍ର ବେଳା ମାର୍ଚ୍ଚ 25, ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥି 12ଟା 9ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରାହକଙ୍କୁ ଲାଗିଲା ବଡ ଝଟକା। ରାତାରାତି ଦେଶରେ ବଢିଲା ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତୋଳନ ଏବଂ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ବିଶ୍ୱ ତୈଳ ଯୋଗାଣ ଉପରେ ଏକ ସଙ୍କଟ ଦେଖାଯାଇଛି। ଅଶୋଧିତ ତୈଳ ମୂଲ୍ୟରେ ଉତ୍ଥାନ ପତନ ଯୋଗୁଁ ଅନେକ ଦେଶର ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପାଇଛି। ତେବେ ପଶ୍ଚିମ ଏସିଆରେ ଉତ୍ତେଜନା ସତ୍ତ୍ୱେ ଶୁକ୍ରବାର ମାର୍ଚ୍ଚ 20, 2026 ଭାରତରେ ନିୟମିତ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଜମି ହେଉ କିମ୍ବା ପ୍ଲଟ, ସମସ୍ତଙ୍କୁ ମିଳିବ ପିଏମ ଆବାସ ଯୋଜନାର ଲାଭ। ସରକାର ଦେବେ 2,50,000 ଟଙ୍କା। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ପାଖରେ ବଡ ଆଟାକ୍ କଲା ଇରାନ। ବିଶ୍ୱରେ ଚହଳ, ଆଗକୁ ବଡ ଯୁଦ୍ଧ। ଏସିଆର ଉପସାଗରୀୟ ଅଞ୍ଚଳରେ ସଂଘର୍ଷ ଅହରହ ଜାରି ରହିଛି। ଉଭୟ ପାର୍ଶ୍ୱରେ ଆକ୍ରମଣ କରାଯାଇଛି। ଇରାନ ମଧ୍ୟ ଏହାର ଆକ୍ରମଣ ସହିତ ତାର ଶତ୍ରୁତାମାନଙ୍କୁ ସତର୍କତା ସହ ବିଧାୟକ ସଫଳ ହୋଇଛି। ଏବେ ୱାଲ ଷ୍ଟ୍ରିଟ୍ ଜର୍ନାଲ ଦାବି କରିଛି ଯେ, ଅନେକ ଆମେରିକୀୟ ସୂତ୍ରରୁ ଉଦ୍ଧୃତ କରି ରହିଛି ଯେ, ଇରାନ ଡିଏଗୋ ଗାର୍ସିଆ ଆଡ଼କୁ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରଙ୍କ ନିଷ୍ପତ୍ତି, ବାଣିଜ୍ୟ ଗ୍ୟାସ ଯୋଗାଣ 20%କୁ ବୃଦ୍ଧି। ପଶ୍ଚିମ ଏସିଆରେ ଜାରି କରୁଥିବା ଯୁଦ୍ଧ ପରିସ୍ଥିତି କାରଣରୁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟ ମାଧ୍ୟମରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେଶର ବାଣିଜ୍ୟିକ କ୍ଷେତ୍ରକୁ ସୁଧାରିବା ପାଇଁ ଆସନ୍ତା ମାର୍ଚ୍ଚ ମାସଠାରୁ ବାଣିଜ୍ୟ ଏଲପିଜି ଯୋଗାଣକୁ ପୂର୍ବ ସଙ୍କଟ ସ୍ତରକୁ 50% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ ସହ ଅତ୍ୟାବଶ୍ୟକ ସେବା ଯେପରିକି ବାଧାପ୍ରାପ୍ତ ନ ହେବ, ସରକାର ସେଥିପାଇଁ ବିଶେଷ ଧ୍ୟାନ ଦେଇଛନ୍ତି। ସରକାରଙ୍କ ଏହି ନୂତନ ନିଷ୍ପତ୍ତି ଦ୍ୱାରା ବିଶେଷ କରି ଖାଦ୍ୟ ସେବା କ୍ଷେତ୍ର ଏବଂ ସାମ୍ପ୍ରଦାୟିକ ରୋଷେଇ ଘର ଉପକୃତ ହେବ। ରେଷ୍ଟୁରାଣ୍ଟ, ହୋଟେଲ, ଢାବା ଏବଂ ଶିଳ୍ପଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ଗ୍ୟାସ ଯୋଗାଇ ଦିଆଯିବ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଦିନିଆ ବର୍ଷାରେ 2 ଦିନ ହେଲା ଦୁଇଟି ସମବାୟ ସମିତିରେ ଭିଜୁଛି ହଜାର ହଜାର ଧାନ ବସ୍ତା। ମାସେ ହେଲା ରାତି ସାରା ଉଜାଗର ରହି ଜଗି ରହିଛନ୍ତି ଶହ ଶହ ଚାଷୀ। ଭଦ୍ରକ ଜିଲ୍ଲାରେ ଗତ ଶୁକ୍ରବାର ବିଳମ୍ବିତ ରାତିରୁ ଶନିବାର ସକାଳ ଯାଏଁ ଅଦିନିଆ ବର୍ଷା ଲାଗି ରହିଥିବାରୁ ଚାନ୍ଦବାଲି ବ୍ଲକର ଆରଡି ସମବାୟ ସମିତି ଓ ସୁନ୍ଦରପୁର ସମବାୟ ସମିତିରେ ପଡି ରହିଥିବା ହଜାର ହଜାର ଧାନ ବସ୍ତା 2 ଦିନ ହେଲା ଭିଜୁଛି। ଏହି ଦୁଇଟି ସମବାୟ ସମିତିରେ ମାସ ମାସ ଧରି ଚାଷୀଙ୍କ ସମସ୍ୟା ଲାଗି ରହିଥିଲେ ମଧ୍ୟ ନା ବୁଝୁଛି ପ୍ରଶାସନ, ନା ବୁଝୁଛନ୍ତି ସରକାର। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କମିଲା ସୁନା ଦର। ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼। ଯୁଦ୍ଧ ଭିତରେ ଖସିଲା ସୁନାର ଦର। 1938 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ ସାପ୍ତାହିକ ହ୍ରାସ ପାଇଛି। ଭୁବନେଶ୍ୱରର ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି। ସୁନା ଶସ୍ତା ହୋଇଥିବାରୁ ରାଜଧାନୀରେ ନିଜ ମନ ପସନ୍ଦର ଗହଣା କିଣି ନେଇଛନ୍ତି।